ବାଂଲାଦେଶରେ ହିଂସା, ଛାତ୍ରନେତା ହତ୍ୟା ଓ ହିନ୍ଦୁ ଯୁବକ ଲିଚିଂ। ନମସ୍କାର ମିତ୍ରମାନେ, ବାଂଲାଦେଶରେ ସମ୍ପ୍ରତି ସ୍ଥିତି ବହୁତ ତଣାବପୂର୍ଣ୍ଣ। ଏକ ଛାତ୍ର ଆନ୍ଦୋଳନରୁ ଆରମ୍ଭ ହୋଇଥିବା ରାଜନୀତିକ ତଣାବ ବର୍ତ୍ତମାନ ଖୋଲା ହିଂସା, ଭାରତ ବିରୋଧ ଓ ସଂଖ୍ୟାଲଘୁକୁ ଲକ୍ଷ୍ୟ କରିଥିବା ହାମଲାରେ ପରିଣତ ହୋଇଛି। ଏହି ଭିଡିଓରେ ଆମେ ବୁଝିବାକୁ ଯାଉଛୁ, ଛାତ୍ରନେତା ସରିଫ ଉସ୍ମାନ ହାଦି ସହ କ'ଣ ଘଟିଲା, ହିଂସା କିପରି ବଢ଼ିଲା, ହିନ୍ଦୁ ଯୁବକ ଲିଚିଂ ଘଟଣା, ଏହି ସମସ୍ତ ଘଟଣାରେ ଭାରତ ପରେ କିପରି ଅଭିଯୋଗ ଲାଗିଲା। ଛାତ୍ର ଆନ୍ଦୋଳନ ପୃଷ୍ଠଭୂମି: ବାଂଲାଦେଶରେ ଏକ ଛାତ୍ର ନେତୃତ୍ୱ ଆନ୍ଦୋଳନ ଘଟିଥିଲା, ଯାହା ଶେଷରେ ସରକାରୀ ପରିବର୍ତ୍ତନର ମୂଳ କାରଣ ହେଲା। ଏହି ଆନ୍ଦୋଳନର ଏକ ପ୍ରମୁଖ ଚେହେରା ଥିଲେ ସରିଫ ଉସ୍ମାନ ହାଦି, ଯେଉଁଥିରେ ଇନକ୍ୱେଲେଭ ମଞ୍ଚର ସ୍ପୋକ୍ସପର୍ସନ। ଛାତ୍ରମାନେ ମଧ୍ୟରେ ହାଦି ଖୁବ୍ ପ୍ରସିଦ୍ଧ ଥିଲେ ଏବଂ ସେମାନେ ଏହି ବାର ନିର୍ବାଚନରେ ଅଂଶଗ୍ରହଣ କରିବାକୁ ଯାଉଛନ୍ତି। ଶେରିଫ ଓସମାନ ହାଦିଙ୍କ ହତ୍ୟା: 12 ଡିସେମ୍ବର 2025ରେ ହାଦି ତାଙ୍କର ନିର୍ବାଚନ ପ୍ରଚାରକାଳୀନ ସମୟରେ ଗୁଳି ଲାଗିଥିଲେ। ତାଙ୍କୁ ତୁରନ୍ତ ସିଙ୍ଗାପୁର ହସ୍ପତାଲରେ ଚିକିତ୍ସା ପାଇଁ ନିଆଯାଇଥିଲା, କିନ୍ତୁ 18 ଡିସେମ୍ବର 2025ରେ ତାଙ୍କର ମୃତ୍ୟୁ ଘଟିଲା। ଏହି ଘଟଣା ବାଂଲାଦେଶରେ ଭୟଙ୍କର ତଣାବ ସୃଷ୍ଟି କରିଦେଲା। ହାଦିଙ୍କ ମୃତ୍ୟୁ ପରେ ହିଂସା: ହାଦିଙ୍କର ମୃତ୍ୟୁ ପରେ ସେମାନଙ୍କର ଛାତ୍ର ଶ୍ରେଷ୍ଠାନୁଗତ ସଡ଼କକୁ ଆସିଥିଲେ। ସେହି ପ୍ରଦର୍ଶନରେ ଦୀର୍ଘରେ ହିଂସାରେ ପରିଣତ ହେଲା। ସରକାରୀ କାର୍ଯ୍ୟାଳୟରେ ଆକ୍ରମଣ, ମିଡିଆ ହାଉସ ନଷ୍ଟ, ସଡ଼କ ବନ୍ଦ, ଭାରତ ବିରୋଧ ନାରା। ମୁଖ୍ୟ ଘଟଣା: ହିନ୍ଦୁ ଯୁବକ ଲିଚିଂ। ମାଇମେନସିଂ ଜିଲ୍ଲାରେ ଏକ ହୃଦୟ ବିସ୍ତାରକ ଘଟଣା ଘଟିଲା। ଦୀପୁଚନ୍ଦ୍ର ଦାସ, ଏକ ହିନ୍ଦୁ ଯୁବକ, ମୋବ ହିଂସାରେ ଶିକାର ହେଲେ। ପ୍ରଥମେ ମୋବ ତାକୁ ପିଟିଲେ, ପରେ ତାକୁ ଗଛରେ ବାନ୍ଧିଦେଲେ। ଶେଷରେ ତାଙ୍କର ଶରୀରକୁ ନିଆଁ ଲଗାଇ ଦିଆଗଲା। ପ୍ରାଥମିକ ଖବର ଅନୁସାରେ ଘଟଣାର ଧର୍ମ ଆଧାରିତ ଅଭିଯୋଗ ଥିଲା, କିନ୍ତୁ ସମ୍ପୂର୍ଣ୍ଣ ସତ୍ୟାନୁଷ୍ଠାନ ଚାଲିଛି। ଏହି ଘଟଣା ଦେଖାଯାଉଛି ଯେ ରାଜନୀତିକ ହିଂସା ଏବେ ସାମ୍ପ୍ରଦାୟିକ ହିଂସାରେ ପରିଣତ ହୋଇଛି। ବାଂଲାଦେଶ ସରକାରର ପ୍ରତିକ୍ରିୟା: ହିଂସା ପାଇଁ କୌଣସି ସ୍ଥାନ ନାହିଁ, ଦୋଷୀମାନଙ୍କୁ ଶିକ୍ଷା ମିଳିବ, ଶାନ୍ତି ବଜାୟ ରଖିବାର ଅଭିଯୋଗ। କିନ୍ତୁ ଜମିନର ହାଲାତ ଏପର୍ଯ୍ୟନ୍ତ ଗଭୀର ଅଛି। ଭାରତର ପ୍ରତିକ୍ରିୟା: ଭାରତ କହିଛି, ବାଂଲାଦେଶରେ ଶାନ୍ତିପୂର୍ଣ୍ଣ, ସମ୍ମିଳିତ ଓ ନ୍ୟାୟସଙ୍ଗତ ନିର୍ବାଚନ ହେଉ। ଏହା ବି ବାଂଲାଦେଶ ସରକାର ଭାରତକୁ ଅଭିଯୋଗ କରିଛି। ଏକ ଛାତ୍ରନେତାଙ୍କ ମୃତ୍ୟୁ, ତାପରେ ହିଂସା, ଭାରତ ବିରୋଧ ପ୍ରଚାର ଏବଂ ହିନ୍ଦୁ ଯୁବକ ଦୀପୁ ଚନ୍ଦ୍ର ଦାସଙ୍କର ନିର୍ଦ୍ଦୋଷ ମୃତ୍ୟୁ, ବାଂଲାଦେଶ ଏକ ଖତରନାକ ପରିସ୍ଥିତିରେ ଅଛି, ଯେଉଁଥିରେ ଆଗାମୀ ଦିନ ହିଂସା କିମ୍ବା ଶାନ୍ତି ସମ୍ଭଳିବ କି ନାହିଁ ଦେଖିବାକୁ ମିଳିବ। ଆପଣ ଏହି ଘଟଣାକୁ କିପରି ଦେଖୁଛନ୍ତି, କମେଣ୍ଟ କରନ୍ତୁ ଓ ଆପଣଙ୍କ ଓପିନିଅନ ସେୟାର କରନ୍ତୁ। ଏହିପରି ସବ ସମ୍ପୂର୍ଣ୍ଣ ଖବର ପାଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।